ଖେରେ ମିଳିବ ନାହିଁ କୌଣସି ପ୍ରକାର ଡିଗ୍ରୀ। ସୁପ୍ରିମକୋର୍ଟରୁ ଆସିଲା ଏ ନ୍ୟୁଜ୍ଟି ସିଧାସଳଖ ଆପଣଙ୍କ ପାଖରେ। ସମସ୍ତ ଡିଗ୍ରୀ ପାଠ୍ୟକ୍ରମ ଶେଷ ବର୍ଷ ପରୀକ୍ଷା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏହାକୁ କମ୍ପ୍ଲିଟ୍ କରିବା ପାଇଁ ବିଶ୍ୱବିଦ୍ୟାଳୟର ଅନୁମୋଦନ କରିଛନ୍ତି ଆୟୋଗ, ଯେଉଁଟାକି ନାଁ ହେଲା କି UGC ର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ତେଣୁ July 6 UGC ଜାରି କରିଥିବା ନିର୍ଦ୍ଦେଶକୁ ଅନୁସରଣ କରିବା ଲାଗି ସୁପ୍ରିମକୋର୍ଟ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟକୁ ଏକଥା କହିଛନ୍ତି କି ଆପଣ ମାନେ ଯଦି ଏପର୍ଯ୍ୟନ୍ତ ଏକ୍ଜାମ୍ ନ କରୁଛନ୍ତି ତେବେ କୌଣସି ପ୍ରକାରର ଛାତ୍ରଛାତ୍ରୀ ଅନ୍ୟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଏହା କମ୍ପ୍ଲିଟଲି ନ୍ୟୁଜ୍ ଆସିଛି ସୁପ୍ରିମକୋର୍ଟରୁ। ଯଦି ଆପଣମାନେ କୌଣସି ପ୍ରକାର ଷ୍ଟୁଡେଣ୍ଟ, ଆପଣମାନେ ନିଜ ଏକ୍ଜାମ୍ ପାଇଁ ଏବେଠାରୁ ହିଁ ପ୍ରିପେୟାର କରନ୍ତୁ। ଏହି ବର୍ଷର ଏକ୍ଜାମ୍ ଆପଣମାନଙ୍କୁ ଦେବାକୁ କମ୍ପଲସରି, ଯଦି ନ ଦେବେ ତେବେ ଆପଣମାନେ ଅନ୍ୟ କ୍ଲାସ୍କୁ ଉଠିପାରିବେ ନାହିଁ ବା ବଢ଼ିପାରିବେ ନାହିଁ। ବିଚାରପତି ଅଶୋକ ଭୂଷଣଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟ ପୀଠ ଶୁକ୍ରବାର କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ବିଶ୍ୱବିଦ୍ୟାଳୟ ପରୀକ୍ଷାକୁ ସ୍ଥଗିତ ରଖିବା ଲାଗି ରାଜ୍ୟ ସରକାର କ୍ଷମତା ପ୍ରାପ୍ତ। ମାତ୍ର ଶେଷ ବର୍ଷ ପରୀକ୍ଷା ବିନା କୌଣସି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସମ୍ମାନ ପ୍ରଦାନ କରିପାରିବେ ନାହିଁ। ପୁରା ଷ୍ଟ୍ରେଟଲି ସେ କହିଦେଇଛନ୍ତି ଏଇ କଥାଟି। ଦେନ୍ ତା ସହିତ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଏକ୍ଜାମ୍ ଗୁଡ଼ିକ କମ୍ପଲସରି ହେବ, ବଟ୍ ରାଜ୍ୟ ସରକାର ପାଖରେ ଏତିକି ତାଙ୍କ ପାଖରେ ଶାସନ ରହିବ କି ସେ ଚାହିଁଲେ ପରୀକ୍ଷା ଡେଟ୍କୁ ଏକ୍ସଟେଣ୍ଡ କରିପାରିବି କିମ୍ବା ପରୀକ୍ଷା ଗୁଡ଼ିକୁ ସ୍ଥଗିତ କିଛି ଦିନ ପାଇଁ ରଖିପାରିବି। ତ September 30 ସୁଦ୍ଧା ଡିଗ୍ରୀ ପାଠ୍ୟକ୍ରମର ଶେଷ ବର୍ଷର ପରୀକ୍ଷା ଶେଷ କରିବାକୁ UGC ନିର୍ଦ୍ଦେଶ ଦେଇଥିବା ବେଳେ କେତେକ ରାଜ୍ୟ ସରକାର ଏହାକୁ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ଏପରି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ପରୀକ୍ଷା ସ୍ଥଗିତ ରଖିପାରିବେ, ମାତ୍ର ପରୀକ୍ଷା ବିନା ଡିଗ୍ରୀ ପ୍ରମାଣପତ୍ର ପ୍ରଦାନ କରିପାରିବେ ନାହିଁ। ଅନ୍ୟପଟେ ସୁପ୍ରିମକୋର୍ଟ କହିଛନ୍ତି ପରୀକ୍ଷା କରାଇବା ନେଇ ରାଜ୍ୟ ସରକାରଙ୍କର ଯଦି କୌଣସି ସମସ୍ୟା ରହିଥାଏ ଏହାର ଉପଯୁକ୍ତ ସମାଧାନ ପାଇଁ ସେମାନେ UGCଙ୍କୁ ନିବେଦନ କରିବା ଦରକାର। ତ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଥିଲା ଯେ ଦେଶରେ କରୋନା ମହାମାରୀ ଦ୍ରୁତ ବେଗରେ ମାଡ଼ୁଥିବାରୁ ଡିଗ୍ରୀ ପରୀକ୍ଷା ବାତିଲ କରାଯିବା ଦରକାର। ପରୀକ୍ଷା ବଦଳରେ ଇଣ୍ଟରନାଲ ଆସେସମେଣ୍ଟ ଓ ପୂର୍ବ ପରୀକ୍ଷା ବଳ ଆଧାରରେ ଡିଗ୍ରୀ ସମ୍ମାନ ପ୍ରଦାନ କରାଯାଉ। କେନ୍ଦ୍ର ସରକାର ଓ UGC ଏହାର ଯୁକ୍ତିରେ କହିଥିଲେ ଯେ ପିଲାମାନଙ୍କ ସ୍ୱାର୍ଥ ପାଇଁ ପରୀକ୍ଷା କରାଇବା ଜରୁରୀ, କରୋନା ପାଇଁ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ସତର୍କତା ଅନୁପାଳନ ପାଇଁ OSP ଜରିଆରେ ଜାରି କରାଯାଇଅଛି। ଦେନ୍ ଏହାର କିଛି ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, SOP ମଧ୍ୟ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। UGC କହିଛି ଯେ ଡିଗ୍ରୀ ପରୀକ୍ଷାକୁ ବାତିଲ କରିବାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ସୋ ଏହା ଥିଲା ଆଜିର କିଛି ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ସବସ୍କ୍ରାଇବ୍ କରିବା ଆମର ଚ୍ୟାନେଲକୁ। ଚାଲନ୍ତୁ ଦେଖା ହେବା ଅନେକ ଭିଡ଼ିଓରେ ଅନେକ ଏପିସୋଡ୍ ସହିତ। ସେଥିପର୍ଯ୍ୟନ୍ତ ବାଏ।